ସମସ୍ତଙ୍କୁ ନମସ୍କାର। ଏଇଟା ଆମର ପ୍ରଥମ ବ୍ଲଗ୍ ଭିଡ଼ିଓ। ଦେଖନ୍ତୁ ଆମର ନୂଆ ଘର। ପୁରୁଣା ଘର ଅଛି। ଗାଏସ୍ ଏଇଟା ହେଉଛି ଆମର ପୁରୁଣା ଘର। ପୁରୁଣା ଘର କେମିତି ଅଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ଘର କେମିତି ଅଛି ବସିଛନ୍ତି ଆମର ମା। ଦେଖନ୍ତୁ ଗାଏସ୍ ଦେଖନ୍ତୁ ଗାଏସ୍ ଇଆଡ଼େ ବସିଛନ୍ତି ଆମର ମା। ଗାଏସ୍ ବାଡ଼ି ପଡ଼ି ଯାଉଛୁ। ଦେଖନ୍ତୁ ଦେଶୀ କୁକୁଡ଼ା ଚରୁଛନ୍ତି। ଇଆଡ଼େ ପୋଖରୀ ଅଛି ଦେଖନ୍ତୁ ଗାଏସ୍। ଆମର ଭାଇଙ୍କର ଗାଈ ଅଛି ଘରେ। ଆମର ଗାଈମାନେ ଅଛନ୍ତି। ଆମର ଲକ୍ଷ୍ମୀ ଗାଈ ଦେଖନ୍ତୁ ଗାଇସ୍। ଲକ୍ଷ୍ମୀ କେମିତି ଅଛି ଦେଖନ୍ତୁ।
ଦେଖନ୍ତୁ ଲକ୍ଷ୍ମୀ ଗାଈଟା, ୟାର ନାଁ ଲକ୍ଷ୍ମୀ। ଲକ୍ଷ୍ମୀ ନା ରାଣୀ। ଦେଖନ୍ତୁ କେମିତି ଅଛନ୍ତି ଏମାନେ।